ମାଲକାନଗିରିରେ ଜନନୀ ଯନ୍ତ୍ରଣା ପାହାଡ଼ରେ 8 କିଲୋମିଟର ବିପଦପୂର୍ଣ୍ଣ ଯାତ୍ରା ଦୁଇ ଜୀବନ ପାଇଁ କଷ୍ଟର ପାହାଡ଼ ଚଢ଼ିଲା ମା ପଦାରେ ପଡ଼ିଲା ଜିଲ୍ଲାରେ ବିକାଶର ଅସଲ ଚେହେରା ଶିମିଳିପାଳ ଅଭୟାରଣ୍ୟରେ ହାତୀ ମୃତଦେହ ଠାବ ନଅଣା ରେଞ୍ଜର କୋର୍ ଏରିଆରେ ମାଇ ହାତୀର ମୃତ୍ୟୁ ବର୍ଷା ଯୋଗୁଁ ମାଟି ଅତଡ଼ାରେ 30 ଫୁଟ ତଳକୁ ଖସି ପଡ଼ିଥିଲା ହାତୀ ଆଜିଠୁ ସଂସଦର ଶୀତକାଳୀନ ଅଧିବେଶନ ପ୍ରଥମ ଦିନରେ ଲୋକସଭାରେ କୃଷି ଆଇନ ରଦ୍ଦ ବିଲ୍ ଆଗତ କରିବେ କେନ୍ଦ୍ର କୃଷିମନ୍ତ୍ରୀ ଉଛିପାରେ ଓଡ଼ିଶାର ମହିଳା ସୁରକ୍ଷା ଆଇନ ଶୃଙ୍ଖଳା ଓ ସୀମା ବିବାଦ ପ୍ରସଙ୍ଗ ଡିସେମ୍ବର 23 ଯାଏଁ ଚାଲିବ ଅଧିବେଶନ ନୂଆ ଭ୍ୟାରିଏଣ୍ଟ ଚିନ୍ତା ମହାରାଷ୍ଟ୍ରରେ ଦକ୍ଷିଣ ଆଫ୍ରିକା ଫେରନ୍ତା ଜଣେ ବ୍ୟକ୍ତି ପଜିଟିଭ ଓମିକ୍ରନ୍ ଭ୍ୟାରିଆଣ୍ଟରେ ଆକ୍ରାନ୍ତ ନା ନାହିଁ ଚାଲିଛି ପରୀକ୍ଷା ସେପଟେ ବିଦେଶ ଫେରନ୍ତାଙ୍କ ପାଇଁ ନୂଆ ଗାଇଡ୍ଲାଇନ୍ ଡିସେମ୍ବର 1 ରୁ 14 ଦିନର ଯାତ୍ରା ବିବରଣୀ ସହ କୋଭିଡ୍ ନେଗେଟିଭ୍ ରିପୋର୍ଟ ବାଧ୍ୟତାମୂଳକ କୋଭିଡ୍ର ନୂଆ ରୂପ ମୁକାବିଲା ପାଇଁ ତୟାରି ପ୍ରସ୍ତୁତ ରହିବାକୁ ସବୁ ଜିଲ୍ଲାପାଳ ଏସ୍ପି ଓ ସିଡିଏମ୍ଙ୍କୁ ନିର୍ଦ୍ଦେଶ ବିଦେଶରୁ ଫେରିଲେ 10 ଦିନିଆ କ୍ୱାରେଣ୍ଟାଇନ୍ ସ୍କୁଲ କଲେଜ ଉପରେ ବି ସରକାରଙ୍କ ନଜର ଆସୁଛି ଆଉ ଏକ ବାତ୍ୟା ନଭେମ୍ବର 30ରେ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ ଘନୀଭୂତ ହୋଇ ସାଇକ୍ଲୋନର ରୂପ ନେବା ସମ୍ଭାବନା ଚାଷୀ ଓ ମତ୍ସ୍ୟଜୀବୀଙ୍କୁ ସତର୍କ କରାଇଲେ ଆଇଏମ୍ଡି ଡିଜି ବାତ୍ୟା ନେଇ ରାଜ୍ୟବାସୀଙ୍କୁ ଏସ୍ଆର୍ସିଙ୍କ ସତର୍କତା ମହକିଲା ବଣର ମଲ୍ଲିକ ଖବର ତାଲିକାରେ ସୁନ୍ଦରଗଡ଼ ଆଶାକର୍ମୀ ମାତି ଲଦା କୁଲୁ ମହିଳା ସଶକ୍ତିକରଣ ପାଇଁ ମାତି ଲଦାଙ୍କୁ ମିଳିଲା ସ୍ୱତନ୍ତ୍ର ସ୍ଥାନ ଜିଲ୍ଲା ଓ ରାଜ୍ୟ ପାଇଁ ଆଣିଦେଇଛନ୍ତି ଅପୂର୍ବ ଗୌରବ ଏବଂ ଆଜି ମାସା ଆର୍ମିର 12 ଘଣ୍ଟିଆ ମୟୂରଭଞ୍ଜ ବନ୍ଦ ସାନ୍ତାଳୀ ମୁଣ୍ଡାରୀ ହୋ ଭାଷାକୁ ଦ୍ୱିତୀୟ ରାଜ୍ୟଭାଷା କରିବାକୁ ଦାବି ସାନ୍ତାଳୀକୁ ମିଳୁ ଭାଷାଗତ ସଂଖ୍ୟାଲଘୁ ମାନ୍ୟତା 3 ଆଦିବାସୀ ଭାଷାକୁ ସମ୍ବିଧାନର 8ମ ଅନୁଚ୍ଛେଦରେ ସାମିଲ କରିବାକୁ ଦାବି